ନମସ୍କାର ବନ୍ଧୁଗଣ, ଦୀର୍ଘ 52 ବର୍ଷ ପରେ ଏହି ଚାରୋଟି ରାଶିର ଜୀବନରେ ଆସିଲା ବଡ଼ ଖୁସି ଖବର। ଆପଣଙ୍କ ରାଶି ଅଛି କି? ତେବେ ଭିଡ଼ିଓଟିକୁ ମିସ୍ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏଭଳି ଚାରୋଟି ରାଶିର ରହିଛି, ଯେଉଁମାନେ ଏହି ବର୍ଷରେ ରାଜା କରିବାକୁ ଚାହୁଁଛନ୍ତି, ଏମାନଙ୍କ ଜୀବନରେ ଖୁସି ସମୟ ଆସିବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ବିଦ୍ୱାନମାନଙ୍କ କଥା ମାନିବା ତ ମନୁଷ୍ୟ ଜୀବନରେ ଗ୍ରହର ଚଳନର ଅଧିକ ମହତ୍ତ୍ୱ ରହିଥାଏ। ଗ୍ରହମାନଙ୍କର ଚାଳନ କାରଣରୁ ମନୁଷ୍ୟ ଜୀବନରେ ସଫଳତା ଓ ବିଫଳତା ଆସିଥାଏ। ପ୍ରତ୍ୟେକ ସମୟରେ ରାଶିଚକ୍ରକୁ ଦେଖାଯାଇଥାଏ। ଏପରି ଏକ ପରିବର୍ତ୍ତନ ଆସିବାକୁ ଯାଉଛି, ଦୀର୍ଘ 52 ବର୍ଷ ପରେ ଏହି ରାଶିଙ୍କୁ ମିଳିବାକୁ ଯାଉଛି ଖୁସି। ଆସନ୍ତୁ ଜାଣିବା ବିସ୍ତାର ଭାବେ। ନମ୍ବର 1, ତୁଳା ରାଶି। ଆପଣଙ୍କ ପାଇଁ ଏହି ରାଜଯୋଗ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଲମ୍ବା ସମୟ ଧରି ଆପଣ ଯେଉଁ ସମସ୍ୟାର ଘେରି ରହିଥିଲେ, ସେଥିରୁ ମୁକ୍ତି ମିଳିବ। ଆପଣଙ୍କୁ ନୂଆ ନୂଆ ଅବସର ପ୍ରାପ୍ତ ହେବ, ଯାହା ଆପଣଙ୍କୁ ଉନ୍ନତି ଆଡ଼କୁ ନେଇଯିବ। ବ୍ୟାପାରୀ ପାଇଁ ସମୟ ଶୁଭ ରହିବ। ଧନର ବର୍ଷା ପରି ଯୋଗ ଅଛି। ଧନଜନିତ ସମସ୍ୟା ଦେଖାଯିବ ନାହିଁ। ଧନଜନିତ ଅଭାବ ରହିବନି। ନମ୍ବର 2, କନ୍ୟା ରାଶି। ଆପଣଙ୍କ ପାଇଁ ଏହି ରାଜଯୋଗ ଶୁଭ ଫଳ ପ୍ରଦାନ କରିବ। ଜୀବନସାଥୀଙ୍କ ସହ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନରେ ଯାହା ବି କଷ୍ଟ ରହିଥିଲା, ତାହା ସବୁ ଦୂର ହେବ। ଏହି ସବୁରି ଆପଣଙ୍କୁ ଶୁଭ ଖବର ପ୍ରାପ୍ତ ହେବ, ଯାହାର ଆପଣ ବହୁତ ଦିନରୁ ଅପେକ୍ଷା କରି ରହିଛନ୍ତି। ଭାଗ୍ୟରେ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ, ଯାହା ଆପଣଙ୍କୁ ପ୍ରଗତି ଆଡ଼କୁ ନେଇଯିବ। ନମ୍ବର 3, ମିଥୁନ ରାଶି। ଏହି ରାଜଯୋଗ ଆପଣଙ୍କ ପାଇଁ ଭଲ ସମୟ ନେଇକି ଆସୁଛି। ଭାଗ୍ୟର କବାଟ ଖୋଲିଯିବ। ଯଦି କୌଣସି ଯୋଜନା କରିଛନ୍ତି, ତାହା ଉପରେ କାର୍ଯ୍ୟକାରୀ କରନ୍ତୁ। ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହେବ। ଚାକିରି ଓ ବ୍ୟାପାର କ୍ଷେତ୍ରରେ ଆଗାମୀ ସମୟ ଲାଭକାରୀ ସିଦ୍ଧ ହେବ। ଧନ ଲାଭର ଯୋଗ ଅଛି। ଅଟକିଥିବା କାମ ପୂରଣ ହେବ। ସମାଜରେ ମାନ ସମ୍ମାନ ବୃଦ୍ଧି ହେବ। ଲୋକମାନେ ଆପଣଙ୍କଠାରୁ ସମ୍ମାନ ପାଇ ନିଜକୁ ସୌଭାଗ୍ୟଶୀଳ ମନେ କରିବେ। ନମ୍ବର 4, କୁମ୍ଭ ରାଶି। ଆପଣଙ୍କ ସବୁଠାରୁ ବଡ଼ ଲାଭ ଧନରେ ହେବ। ଏହି ଯୋଗରେ ପ୍ରଭାବରେ ଆପଣଙ୍କ ପାଖରେ ଧନଜନିତ ସମସ୍ୟା ରହିବନି। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ପାଇଁ, ଯେଉଁ କାରଣରୁ ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ। କୋର୍ଟ କଚେରୀ ମାମଲାରେ ନିଷ୍ପତ୍ତି ଆପଣଙ୍କ ପାଖରେ ରହିବେ। ଚାକିରି କ୍ଷେତ୍ରରେ ଥିବା ବାଧାବିଘ୍ନ ଦୂର ହେବ। ସମସ୍ୟା ଗୁଡ଼ିକର ସହଯୋଗରେ ସମାନ ରହିବେ। ଏହି ସମୟରେ ଆପଣ କାହାକୁ କରୁଥିବା ସାହାଯ୍ୟ ସହଯୋଗ ଆପଣଙ୍କଠୁ ଉଚ୍ଚ ଧରଣ ଲାଭ ପ୍ରଦାନ କରିବ। ଏଇଭଳି ମୋଟିଭେସନାଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ରହିଲି, ଜୟ ଜଗନ୍ନାଥ।